Audio Jungle. Audio Jungle. ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଜ୍ଞାନର ଗତିପଥ ନେଇ ତଥ୍ୟ ଦେଲା ଇସ୍ରୋ। ହଁ ଆଜ୍ଞା, ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନର ଗତିପଥ ନେଇ ତଥ୍ୟ ଦେଇଛି ଇସ୍ରୋ। ଜହ୍ନ କୂଳରେ ପାଖାପାଖି 100 ମିଟର ବୁଲି ସାରିଲାଣି ରୋଭର ପ୍ରଜ୍ଞାନ। ଏବେ ବି ଜାରି ରହିଛି ତଥ୍ୟ ସଂଗ୍ରହ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଭାରତୀୟ ବିକାଶ ଗବେଷଣା ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ଏହି ଫଟୋର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ କେଉଁ କେଉଁ ଆଡ଼େ ଗତି କରିଛି ତାହା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ହଁ ଆଜ୍ଞା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।